ସବୁଦିନ ଅଳଙ୍କାର ଟିଭି ଦେଖନ୍ତୁ ଓ ସ୍ୱର୍ଣ୍ଣ ମୁଦ୍ରା ଜିତନ୍ତୁ। ରାତି 8:30ରୁ 11:00 ଭିତରେ ପ୍ରସାରିତ ହେଉଥିବା ଧାରାବାହିକ ଉପରେ ଆମେ ପଚାରିବୁ ଗୋଟିଏ ପ୍ରଶ୍ନ, ଯାହାର ଉତ୍ତର ଆପଣ ପଠେଇବେ ଏଇ ହ୍ୱାଟ୍ସଆପ୍ ନମ୍ବରରେ। ପ୍ରତିଦିନ ସଠିକ୍ ଉତ୍ତରଦାତାଙ୍କ ଭିତରୁ ଜଣେ ଭାଗ୍ୟଶାଳୀ ବିଜେତାଙ୍କୁ ଏଭୋ ଗ୍ରୀନ୍ ଟି ତରଫରୁ ମିଳିବ ଗୋଟିଏ ଗୋଲ୍ଡ କଏନ। ଗୋଲ୍ଡ କଏନ୍ କଣ୍ଟେଷ୍ଟ ବ୍ରଟ୍ ୟୁ ବାଏ ଭେରି ପସନ୍ଦ।